ନମସ୍କାର। କବିତା ସେସବୁ ଶାଢ଼ୀ, କବି ପ୍ରୀତିଧାରା ସାମଲ। କାହିଁ କେତେ ଦିନରୁ ଆଲମାରିରେ ସାଇତା ଥିବା ଶାଢ଼ୀମାନେ ବିକଳ ହେଇ କହନ୍ତି, ଥରେ ଆମକୁ ମୁକ୍ତି ଦେ ଏ ବନ୍ଦିତ୍ୱରୁ। ଟିକିଏ ଖରା ପଡ଼ୁ, ପବନ ବାଜୁ ଦେହରେ, ଥରେ ତ ରୁନ୍ଧି ହେଉଥିବା ଅବଶୋଷର ପ୍ରଶ୍ୱାସ ମୁକୁଳି ଆସୁ ସ୍ୱଚ୍ଛନ୍ଦରେ। ସେମାନଙ୍କ ଅତୀତରେ ଯୋଡ଼ା ଥାଏ ଫର୍ଦ୍ଦେ ଫର୍ଦ୍ଦେ କାହାଣୀ। ମୋ ଅତୀତର ସ୍ମୃତି ଫେରୁଆ ଭିତରେ ସାଇତା ବାଟବୁହା ତାଙ୍କ ସ୍ୱପ୍ନ, ଭାଙ୍ଗି ଯାଇଥିବା କାମନା, ହଜି ଯାଇଥିବା ଇଚ୍ଛାଙ୍କ ଅବଶୋଷ। କର୍ପୂର ଉଡ଼ିଯାଇ ରହିଣିଆ ଗନ୍ଧେଇଲାଣି ଦେହ, କର୍ପୂର ଉଡ଼ିଯାଇ ରହିଣିଆ ଗନ୍ଧେଇଲାଣି ଦେହ, ଫିମ୍ପି ମାରିଲାଣି ଠାଏ ଠାଏ। କହନ୍ତି ସେମାନେ, ଉଦ୍ଧାର କର ଆମକୁ, ମୁକୁଳେଇ ନେ ଜଡ଼ତାର ଜଉଭରୁ। ମନ ତ ନୂଆ ନୂଆ ରୂପ ନେଉଛି ପ୍ରତିଥର। ବୟସର କ'ଣ ଥାଏ କି କିଛି ବେଳକାଳ? ଅଗଣାରେ ବନ୍ଧା ଦଉଡ଼ିରେ ଶୁଖେଇ ଦେ, ଖରା ହସି ଝାଡ଼ି ଦଉ ଆମ ଦେହ। ଆକାଶ ନ ଛୁଇଁଲେ ନାହିଁ, ଫର ଫର ପବନରେ ଦୋହଲି ଦୋହଲି ଉଡ଼ିବୁ କିଛି ବେଳ। ଆଲମାରିରେ ବନ୍ଦ ଥିବା ଏ ଶାଢ଼ୀମାନେ କଦବା କ୍ୱଚିତ୍ ଦେଖିଥାନ୍ତି ଦାଣ୍ଡ କି ଦୁଆର। ହଁ, ଆଲମାରିରେ ବନ୍ଧା ଥିବା ଏ ଶାଢ଼ୀମାନେ କଦବା କ୍ୱଚିତ୍ ଦେଖିଥାନ୍ତି ଦାଣ୍ଡ କି ଦୁଆର, ଯେଉଁମାନଙ୍କ ଛାତିର ପୋଖରୀରେ ମାଛ ପରି ପହଁରୁଥାନ୍ତି କିଛି ଦୁଃଖ ନିରନ୍ତର। ଦେହର ଧାଡ଼ରେ ସେମାନେ ଲୁଚେଇ ରଖିଥାନ୍ତି ଅନେକ ଗୋପନ ରହସ୍ୟର ଗୋଟି ଗୋଟି କୁମ୍ଭ, ଅନ୍ତରରେ ଅହରହ ଚାଲିଥାଏ ଅନୁତ୍ତର ପ୍ରଶ୍ନର ଅସରନ୍ତି ପଶାଖେଳ। ଦେହର ଧାଡ଼ରେ ସେମାନେ ଲୁଚେଇ ରଖିଥାନ୍ତି ଅନେକ ଗୋପନ ରହସ୍ୟର ଗୋଟି ଗୋଟି କୁମ୍ଭ, ଅନ୍ତରରେ ଅହରହ ଚାଲିଥାଏ ଅନୁତ୍ତର ପ୍ରଶ୍ନର ଅସରନ୍ତି ପଶାଖେଳ। ଚଉତା ଭାଙ୍ଗରୁ ଫାଟି ଚିରି ଯିବା ପୂର୍ବରୁ, ଘୁଣ ଖାଇ ଗୁଣ୍ଡ ହେଇ ଝରିଯିବା ଆଗରୁ ମାଗୁଥାନ୍ତି ଟିକେ ଜୀବନ। ଚଉତା ଭାଙ୍ଗରୁ ଫାଟି ଚିରି ଯିବା ପୂର୍ବରୁ, ଘୁଣ ଖାଇ ଗୁଣ୍ଡ ହେଇ ଝରିଯିବା ଆଗରୁ ମାଗୁଥାନ୍ତି ଟିକେ ଜୀବନ, ଖୋଜୁଥାନ୍ତି ଟୋପାଏ ଆଲୁଅ ସେଇ ଶାଢ଼ୀମାନେ।